ବି ଇନ୍ସପାୟାର ଚ୍ୟାନେଲ୍ ତରଫରୁ ଆଜିର ଅନୁଚିନ୍ତା। ଦୁଇଟି ଜିନିଷ ମନୁଷ୍ୟକୁ ଅହଙ୍କାରୀ କରିଦିଏ, ସୁନ୍ଦର ରୂପ ଓ ଅଗଣିତ ଧନ। ଈଶ୍ୱରଙ୍କୁ ଅଶେଷ ଧନ୍ୟବାଦ, ମୋ ପାଖରେ ଏଇ ଦୁଇଟି ଜିନିଷ ନାହିଁ। ଭକ୍ତ ସଲମନ କହିଲେ ହିତୋପଦେଶ ତାର 30 ପର୍ବ 8 ଏବଂ 9 ପଦରେ, "ମୋତେ ଦରିଦ୍ରତା କି ଧନ ଦିଅ ନାହିଁ, ମୋ ପଡ଼ିର ଭାଗ ଦେଇ ମୋତେ ପ୍ରତିପୋଷଣ କର। ନହେଲେ ମୁଁ ପରିତୃପ୍ତ ହୋଇ ତୁମକୁ ଅସ୍ୱୀକାର କରିବି ଏବଂ କହିବି, ସଦାପ୍ରଭୁ କିଏ? କିଅବା ଦରିଦ୍ର ହେଲେ ଚୋରି କରି ଆପଣା ପରମେଶ୍ୱରଙ୍କ ନାମ ମିଥ୍ୟାରେ ନେବି।" ପ୍ରିୟମାନେ, ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଆମ ପାଖରେ ଯାହା ଅଛି, ସେଥିରେ ସନ୍ତୁଷ୍ଟ ହୋଇ ଆନନ୍ଦରେ ରହିବା। ଯଦି ଆମେ ଧନୀ ହେବା କିମ୍ବା ଅଧିକ ଆମକୁ ମିଳିବ, ତାହେଲେ ହୁଏତ ଆମେ ଈଶ୍ୱରଙ୍କୁ ଅସ୍ୱୀକାର କରିବା ଅଥବା ଦରିଦ୍ର ହୋଇ ପରମେଶ୍ୱରଙ୍କ ନାମ ମିଥ୍ୟାରେ ନେବା। ତେଣୁ ଯାହା ଅଛି, ସେଥିରେ ସନ୍ତୁଷ୍ଟ ହୋଇ ଈଶ୍ୱରଙ୍କର ଗୌରବ କରିବା। ପ୍ରଭୁ ଆପଣମାନଙ୍କୁ